ନମସ୍କାର, ମହିନ୍ଦ୍ରା ନ୍ୟୁଜ୍ ଆନାଲିସିସ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସୁଭଦ୍ରାର 5000 ଟଙ୍କାରୁ ଆପଣ କେମିତି ପାଇବେ 5 ଲକ୍ଷ ଟଙ୍କା, ତାର ଟ୍ରିକ୍ ଆଜି ଆପଣମାନଙ୍କୁ ମୁଁ ଜଣାଇବି। ସରକାର ଆପଣମାନଙ୍କୁ 5000 ଟଙ୍କା ଦେଇଛନ୍ତି। ଆଗକୁ ମଧ୍ୟ 50,000 ଟଙ୍କା ପାଇବେ ସୁଭଦ୍ରା ଯୋଜନାରେ। ତ ଯେଉଁ 5000 ଟଙ୍କା ଦେଇଛନ୍ତି, ତାକୁ ଏଣେ ତେଣେ ଖର୍ଚ୍ଚ ନ କରି ବରଂ ଉଚିତ ଜାଗାରେ ଖର୍ଚ୍ଚ କରିବେ। 5 ଲକ୍ଷ କ'ଣ, ତାଠୁ ଅଧିକା ମଧ୍ୟ ଆପଣ କମେଇ ପାରିବେ। ତ କେମିତି କ'ଣ? ଏହା ସମସ୍ତଙ୍କ ପାଇଁ ରହିଛି, ଉଭୟ ଗାଁ ଆଉ ସହରର ମହିଳାମାନଙ୍କ ପାଇଁ ରହିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆପଣଙ୍କ ପାଇଁ ଯେଉଁଟା ଏଲିଜିବଲ୍, ଆପଣ ସେଇଟା ହିଁ କରିବେ। ତ ଫାଷ୍ଟ କଥା କହିବି, ପ୍ଲାଣ୍ଟ ନର୍ସରୀ ଅର୍ ଗାର୍ଡେନିଂ। ଏଇ ବିଜନେସ୍ କରିକି ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ। ଯେଉଁ ଗାଁ କଥା ଫାଷ୍ଟ କହିବି, ଗାଁରେ ଯଦି ଆପଣ ପନିପରିବା ଚାରାକୁ ଆଣିକି ଘରେ ରଖିପାରିବେ, ଘରେ ରଖି ଲୋକଙ୍କୁ ବିକ୍ରି କରିବେ, ଆପଣଙ୍କର ପାଖାପାଖି ଲୋକ, ଆପଣଙ୍କର ପଞ୍ଚାୟତର ଲୋକ, ତ ନିଶ୍ଚିତ ଭାବରେ ଯେଉଁ ଏରିଆ ରହିଛି, ଆପଣ ଏରିଆରେ ରହିଛନ୍ତି, ସାତ ଆଠଟା ଏରିଆକୁ ଧରି ନେଲେ, ଲୋକେ ବାହାରକୁ ଯାଇକି ଆଣିବା ଅପେକ୍ଷା ଯଦି ଆପଣଙ୍କ ପାଖରେ ଠିକ୍ ରେଟ୍ରେ ମିଳିଯାଉଛି ଆଉ କ୍ୱାଲିଟି ଜିନିଷ ମିଳିଯାଉଛି, ଲୋକ ବାହାରକୁ ଯିବେ ନାହିଁ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଘରକୁ ଆସିକି ହିଁ ଚାରା ନେଇକି ଯିବେ। ତ ପ୍ରଥମରୁ ହିଁ ମାର୍ଜିନ୍ ରଖିବେ ନାହିଁ। ଯେଉଁ ଭେଜିଟେବୁଲ୍ ଚାରା, ଯେଉଁଟା ପନିପରିବା ଚାରା କୁହାଯାଉଛି, ସେଇଟା କୋବି ହେଇଯାଉ, ବିଲାତି ହେଇଯାଉ, ବାଇଗଣ ହେଇଯାଉ, କଲରା, ଭେଣ୍ଡି, ବିଭିନ୍ନ ପ୍ରକାର ଚାରା ଅଛି। ସେ ଚାରା ବିଷୟରେ ଆପଣ ଆଇଡ଼ିଆ ନେଇକି ସେ ଚାରାକୁ କିଣିକି ନେଇକି ଆସିବେ, ଘରେ ରଖିବେ। ପାଣି, ଖରା ଯେଉଁଠି ଲାଗୁଥିବ, ସେଇ ଜାଗାରେ ରଖିବେ। ଲୋକଙ୍କୁ ବିକ୍ରି କରିବେ କମ୍ ମାର୍ଜିନ୍ ରଖିକି। ଆଉ ସବୁବେଳେ ମନେ ରଖିବେ, କ୍ୱାଲିଟି ଜିନିଷକୁ ମେଣ୍ଟେନ୍ କରିବେ, ଠିକ୍ ଜିନିଷ ଲୋକଙ୍କୁ ଦେବେ, ଲୋକ ଦୌଡ଼ିକି ଆପଣଙ୍କ ପାଖକୁ ଆସିବେ। ସେଇଭଳିଆ ମୁଁ ସହର କଥା କହିବି। ଯେଉଁ କୁଣ୍ଡ ରହିଛି, ଫୁଲ କୁଣ୍ଡ ରହିଛି, ଫୁଲ ଗଛ ରହିଛି, ବିଭିନ୍ନ ପ୍ରକାର ଗଛ ରହିଛି, ଲୋକଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ଯେଉଁମାନେ ସହରରେ ରୁହନ୍ତି, ତାଙ୍କ ଘରେ କିଛିଟା ଆଣିକି ରଖିବେ, ଫୁଲକୁ, ଫୁଲ ଗଛ ଫୁଲ କୁଣ୍ଡରେ ରଖିବେ। ତ ତ ସେଇ ବିଜନେସ୍ ଆପଣ ଷ୍ଟାର୍ଟ କରିବେ ଯଦି ଆପଣ ସହରରେ ରହୁଛନ୍ତି। ସେଇଟା ଧୀରେ ଧୀରେ କମ୍ ପଇସାରେ ଆଣିକି ଆପଣ ଘରେ ରଖିବେ। ପାଖାପାଖି ଲୋକ, ଆପଣଙ୍କର ଯିଏ ପଡ଼ୋଶୀ ରହିଛନ୍ତି, ପାଖାପାଖି ଦୋକାନ ରହିଛି, ଦୋକାନ ବଜାର ରହିଛି, ଆପଣ ଧୀରେ ଧୀରେ ଚେଷ୍ଟା କରିବେ ସେମାନଙ୍କୁ ଦେବା ପାଇଁ। ତ କମ୍ ମାର୍ଜିନ୍ରେ ଦେବେ। ଯେଉଁଟା ଡିମାଣ୍ଡ ରହିଛି, ଯେଉଁ ଗଛକୁ ଅଧିକା ଡିମାଣ୍ଡ ରହୁଛି, ବିକ୍ରି ହେଉଛି, ସେଇ ଗଛ ପ୍ରଥମରୁ ହିଁ ଆଣିବେ। ତ ମୁଁ ଦାମୀ ଗଛ କଥା କହୁନି। କମ୍ ଦାମରେ ଯେଉଁ ଗଛଟା ଡିମାଣ୍ଡ ରହିଛି ସମସ୍ତଙ୍କର, ସେଟାକୁ ଆଣିବେ, ଲୋକଙ୍କୁ ବିକ୍ରି କରିବେ। ନିଶ୍ଚିତ ଭାବରେ ଲୋକ ପସନ୍ଦ କରିବେ। ଆଉ କମ୍ ମାର୍ଜିନ୍ ପ୍ରଥମେ ରଖିକି ବେପାର ଷ୍ଟାର୍ଟ କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସକ୍ସେସ୍ ମିଳିବ। ଫାଷ୍ଟ ଫାଷ୍ଟ ବେପାର ଷ୍ଟାର୍ଟ କରିବେ, ଧୀରେ ଧୀରେ ଘରୁ ଷ୍ଟାର୍ଟ କରିବେ। ବେପାର ବଢ଼ିଲେ ଆପଣ ରାସ୍ତା ପାଖାପାଖି ଦୋକାନ ନେଇକି ମଧ୍ୟ ବେପାରକୁ ବହୁତ ବଡ଼ କରିପାରିବେ। ଏଇଟା ବହୁତ ଭଲ ଆଉ ବଡ଼ ବିଜନେସ୍ ମଧ୍ୟ। ତାପରେ ରହିଛି ରିସେଲିଂ ପ୍ରଡ଼କ୍ଟ ଆଣ୍ଡ ସେଲିଂ। ଏଇଟା କ'ଣ, କେମିତି କ'ଣ ଆମେ ଷ୍ଟାର୍ଟ କରିବା, କିଛି ଜଣା ନାହିଁ। ମୁଁ ସବୁ କିଛି କହିଦେବି। ଦେଖନ୍ତୁ କେମିତି ଆପଣ ଷ୍ଟାର୍ଟ କରିବେ reseller business. How to start your reseller business? ତ ପ୍ରଥମେ ଜିନିଷ କିଣିବେ, ଗୋଟେ ଜାଗାରୁ ଜିନିଷ କିଣିବେ, ଆପଣ ଆଉ ଜଣକୁ ବିକ୍ରି କରିବେ ମାର୍ଜିନ୍ ରଖିକି। ଧର ଆପଣ ଜିନିଷ 300 ଟଙ୍କାରେ କିଣିଲେ, ତାକୁ ଆଉ ଜଣକୁ ଆପଣ ବିକ୍ରି କରିବେ 340 ନହେଲେ 330, କମ୍ ମାର୍ଜିନ୍। ପ୍ରଥମରୁ କମ୍ ମାର୍ଜିନ୍ ରଖିବେ। ଆପଣ କେଉଁଠୁ କିଣିବେ, କ'ଣ କିଣିବେ, ମୁଁ କହୁଛି। ଆପଣ ଅନଲାଇନରେ ସପିଂ ଆପ୍ ଜାଣିଛନ୍ତି, ଗୁଡ଼ାଏ ରହିଛି, ଆପଣମାନେ ବି ୟୁଜ୍ କରୁଛନ୍ତି, ସପିଂ ଆପ୍ରେ ୟୁଜ୍ କରୁଛନ୍ତି। ସେଇଟା ଆମାଜନ୍ ହେଇଯାଉ, ଫ୍ଲିପକାର୍ଟ ହେଇଯାଉ, ମେସୋ ହେଇଯାଉ। ଯଦି ଆମେ ତିନିଟାକୁ କମ୍ପେୟାର କରିବା, ମେସୋରୁ ବହୁତ କମ୍ରୁ ମିଳିଯାଏ। ତ ଆପଣଙ୍କ ପାଖରେ ଯଦି କିଛି ଅଲଗା ଆପ୍ରୁ କମ୍ରେ ମିଳିଯାଏ, ଆପଣ ସେଇଟା ଫଲୋ କରିପାରିବେ। ପ୍ରଥମେ ଆପଣ ଦେଖିବେ କ'ଣ ଡିମାଣ୍ଡ ରହିଛି ଲୋକଙ୍କର। ସେଇଟା ଲୁଗା ହେଇଯାଉ, ବ୍ୟାଗ୍, ନହେଲେ ଜୁଏଲାରୀ, ନହେଲେ ମେକଅପ୍, ନହେଲେ ଘରର ସାଜସଜା ଜିନିଷ, ନହେଲେ ଅଲଗା କିଛି। ତ ଲୋକଙ୍କର ଡିମାଣ୍ଡ ଅନୁସାରେ ଫାଷ୍ଟ ଆପଣ କିଣିବେ, ଧୀରେ ଧୀରେ କିଣିବେ, ଏଟା ମିକ୍ସ କରିକି କିଣିବେ। କେଉଁଟା ଆପଣଙ୍କର ଅଧିକା ବିକ୍ରି ହେଉଛି, ସେଟାକୁ ଫଟୋ ଉଠେଇବେ। ଫଟୋ ଉଠେଇକି ତଳେ ପ୍ରାଇସ୍ ଲେଖିବେ। ପ୍ରାଇସ୍ ଲେଖିକି ଆପଣଙ୍କର ହ୍ୱାଟ୍ସଆପ୍ରେ ଯେଉଁମାନେ ଆପଣଙ୍କର ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ପଠାଇବେ। ପାଖାପାଖି ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେମାନଙ୍କୁ ଆପଣ ମଧ୍ୟ ପଠାଇ ପାରିବେ। ବାକି ଯଦି ଇନଷ୍ଟାର I D ଅଛି, ସେ ଇନଷ୍ଟା ଆଇଡ଼ିରେ ମଧ୍ୟ ଆପଣମାନେ ସେଟାକୁ ପଠାଇ ପାରିବେ। ପ୍ରାଇସ୍ ଲେଖି, ଫଟୋ ଉଠେଇକି ପ୍ରାଇସ୍ ଲେଖିକି ଛାଡ଼ିବେ। ଯେଉଁ ପ୍ରାଇସ୍ରେ ଆପଣ କିଣିଥିବେ, ତାଠୁ କିଛି ମାର୍ଜିନ୍ ରଖିକି ଆପଣ ଚେଷ୍ଟା କରିବେ ସେ ବିଜନେସଟାକୁ ଷ୍ଟାର୍ଟ କରିବା ପାଇଁ। ବହୁତ ଭଲ ବିଜନେସ୍ ଏଇଟା। ତାପରେ ରହିଛି ଘୁଗୁନି ବିଜନେସ୍। ଏଇଟା କ'ଣ? ଘୁଗୁନି ବିଜନେସ୍ କରିକି ଲୋକ ସକ୍ସେସ୍ ହେଉଛି, ବହୁତ ସକ୍ସେସ୍ ହେଉଛି। ଆପଣ ଏଠାରୁ ବହୁତ ଭଲ ଲାଭ ପାଇପାରିବେ। ଏଇଟା ସବୁ ଜାଗାରେ, ଏଇଟା ଗାଁ ସହର ଉଭୟ ଜାଗାରେ ହିଁ ଏଇଟା ଚାଲୁଛି। ସମସ୍ତଙ୍କର ପସନ୍ଦ। ଗୋଟେ ସନ୍ଧ୍ୟାବେଳେ ହେଇଯାଉ କି ବାହାରେ ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ଟିକେ ଘୁଗୁନି ଖାଇବେ। ଯେଉଁ ଘୁଗୁନିରେ ଯେଉଁ ପଡ଼ିଛି ପିଆଜ, ଲଙ୍କା, ଖଟା ପାଣି, ଜିରା ଗୁଣ୍ଡ ଟିକେ, ତ ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ଲୋକ ଚେଷ୍ଟା କରନ୍ତି, ଯାହା ଯୁଆଡ଼େ ଯାଉଛନ୍ତି ଯେଉଁ ସବୁ ପ୍ରକାର ଲୋକ ଆକୁ ପସନ୍ଦ କରିଥାନ୍ତି। ଆପଣ ଛକ ଜାଗାରେ ଖୋଲିପାରିବେ। ଆପଣ ଯଦି ଘରେ ଅଛନ୍ତି, ଘର ଛକ ପାଖରେ ପାଖାପାଖି ଦୋକାନରେ ଖୋଲିପାରିବେ। ସହରରେ ଅଛନ୍ତି, ସେ ଏରିଆ ଦେଖିବେ, ଏରିଆରେ କ'ଣ ଡିମାଣ୍ଡ ରହିଛି। କିନ୍ତୁ ଏ ଡିମାଣ୍ଡଟା ସବୁଆଡ଼େ, ସବୁ ଛକରେ ହିଁ ଏ ଡିମାଣ୍ଡ ରହିବ। ଏ ଦୋକାନକୁ ଆପଣ ଖୋଲିପାରିବେ ଆଉ ବହୁତ ଭଲ ବିଜନେସ୍ ଏଟା ଷ୍ଟାର୍ଟ କରିପାରିବେ, ବହୁତ ଭଲ ମଧ୍ୟ କମେଇ ପାରିବେ। ବାକି ରହିଛି କୁକୁଡ଼ା ଚାଷ। ମୁଁ କହୁନାହିଁ ବ୍ରଏଲର କୁକୁଡ଼ା ଚାଷ କଥା। ବ୍ରଏଲର କୁକୁଡ଼ା ଚାଷ ପାଇଁ ବିଭିନ୍ନ ପ୍ରକାର ସେଟିଂ ଦରକାର, ଫାର୍ମ ହାଉସ୍ ଦରକାର, ତାଙ୍କୁ ଲାଇଟ୍ ଦରକାର। ମୁଁ କହୁଛି ଦେଶୀ କୁକୁଡ଼ା, ଯେଉଁ ଅଷ୍ଟ୍ରେଲିଆ ରହିଛନ୍ତି, ଆଉ ବିଭିନ୍ନ ପ୍ରଜାତିର ଲୋକ ଯେଉଁଟା ବାହାରେ ରହିପାରିବେ, ବାହାରେ ଚଳାଚଳ କରି ସେମାନେ ବଢ଼ିପାରିବେ, ସି କୁକୁଡ଼ା ଚିଆଁକୁ ରଖିବେ। ରଖିକି ଧୀରେ ଧୀରେ ବଢ଼େଇବେ, ବଢ଼େଇକି ତାକୁ ଲୋକଙ୍କୁ ବିକ୍ରି କରିବେ। ବଡ଼ ହେଲା ପରେ ଯେଉଁ ପ୍ରାଇସ୍ ରହିଛି, ଗାଁରେ ଲୋକଙ୍କର ଡିମାଣ୍ଡ ଥାଏ ବ୍ରଏଲର ଅପେକ୍ଷା ବରଂ ଦେଶୀ, ଦେଶୀ ଆମର ଅଷ୍ଟ୍ରେଲିଆ ଅଲଗା କୁକୁଡ଼ା ଉପରେ ବହୁତ ଡିମାଣ୍ଡ ଥାଏ। ସେମାନେ ଘରୁ ଆସିକି ତାଙ୍କର ଯାହା ବି ପର୍ବପର୍ବାଣୀ ହେଇଯାଉ, ତ ଭୋଜି ହେଇଯାଉ, ଅଲଗା ଟାଇମ୍ ହେଇଯାଉ, ତ ସେମାନେ ଆସିକି କିଣିକି ନେଇଯାଆନ୍ତି ଆପଣଙ୍କ ଘରୁ। ଆପଣ ଏଇ ବିଜନେସଟା ଷ୍ଟାର୍ଟ କରିବେ, କମ୍ ପଇସାରୁ ଷ୍ଟାର୍ଟ କରିକି ଧୀରେ ଧୀରେ ଆଗକୁ ବଡ଼ ବିଜନେସ୍ ମଧ୍ୟ କରିପାରିବେ, ଆଉ ଥରେ ଭଲ କମେଇ ପାରିବେ। ବାକି ରହିଛି ଛେଳି ଚାଷ। ତ ଛେଳି ଚାଷ କରିକି କିଏ ବଡ଼ ହେଲାଣି? ଆପଣ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭିଡ଼ିଓ ଦେଖିଥିବେ। ଇଞ୍ଜିନିୟର ମାନେ ଚାକିରି ଛାଡ଼ିକି ଆସିକି ଛେଳି ଚାଷ, ଗାଈ ଚାଷ କରି ସକ୍ସେସ୍ ହୋଇଛନ୍ତି। ଆପଣ ଛେଳି ସହିତ ଗାଈ ମଧ୍ୟ ରଖିକି ତାଙ୍କର କ୍ଷୀର ବିକ୍ରି କରିକି ବିଜନେସ୍ ମଧ୍ୟ କରିକି ତାକୁ ବଢ଼େଇ ପାରିବେ। ଛେଳିକି, ଛୋଟ ଛୋଟ ଛେଳିକି ଆଣିକି ଘରେ ରଖିବେ, ତ ଧୀରେ ଧୀରେ ତାଙ୍କୁ ଖାଦ୍ୟ ଘାସ ଦେଇକି, ସେ ଯାହା ଖାଆନ୍ତି ତାଙ୍କୁ ଦେଇକି ବଡ଼ କରିବେ। ବଡ଼ କଲା ପରେ ବାକି ସେଲରଙ୍କୁ ଆପଣମାନେ ବିକ୍ରି କରିବେ। ତ ବିକ୍ରି କରି ସେଥିରୁ ଭଲ ପଇସା କମେଇ ପାରିବେ, କାରଣ ଆର ଡିମାଣ୍ଡ ବହୁତ ଥାଏ, ଆର ବହୁତ ପ୍ରାଇସ୍ ମଧ୍ୟ ଥାଏ। ଆପଣ କୁକୁଡ଼ା ଅପେକ୍ଷା ଛେଳିର ରେଟ୍ ବହୁତ ଅଧିକା ଥାଏ। ଆପଣ ଗୋଟେ ଛେଳି ବିକ୍ରି କରିଦେଲେ ତାଥିରୁ ବହୁତ ଲାଭ ମିଳିଯାଇଥାଏ। ତ ଏଇ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଉ ଭଲ ମଧ୍ୟ କମାନ୍ତୁ। ତାପରେ ରହିଛି ହୋମମେଡ଼୍ ଫୁଡ଼୍ ସର୍ଭିସ୍। ଏଇଟା କ'ଣ? ହୋମମେଡ଼୍ ଫୁଡ଼୍ ସର୍ଭିସ୍ କ'ଣ? ଦେଖନ୍ତୁ, ହୋଟେଲର ଖାଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ନାହିଁ। ପଇସା ଦିଅନ୍ତି, ସେମାନେ ଚାହାନ୍ତି ନାହିଁ, ତାଙ୍କୁ ଗୋଟେ କ୍ୱାଲିଟି ଖାଦ୍ୟ କେଉଁଠି ମିଳିଯାଉ। ସବୁଠାରୁ ବଡ଼ ହେଲା ହାଇଜେନିକ୍, ପରିଷ୍କାର ପରିଚ୍ଛନ୍ନତା ଖାଦ୍ୟ ତାଙ୍କୁ ଟିକେ ମିଳିଯାଉ। ସେ ମାଛି, ମଶା ଆଉ ଅସରପା ଝିଟିପିଟି ଖାଦ୍ୟ ସେମାନେ ଖାଇବାକୁ ଚାହାନ୍ତିନି। ହୋଟେଲରେ କ'ଣ କରୁଛନ୍ତି ନାହିଁ କ'ଣ ଆପଣଙ୍କୁ ଜଣା? ସେ ଯାହା ପଡ଼ିଥିବ କାଢ଼ି ଦେଇକି ଆପଣଙ୍କୁ ଦେଇଦେବେ। ତ ସବୁଠାରୁ ବଡ଼ କଥା ହେଉଛି ହାଇଜେନିକ୍, ପରିଷ୍କାର ପରିଚ୍ଛନ୍ନଟା ଯଦି ରହିବ, ଲୋକ ଗୋଟେ ଖାଇବା ପାଇଁ ବାହାରିବ, ଟିକେ ଟେଷ୍ଟ ଥିବ। ତ ସେଇଟା ହିଁ ଆପଣମାନେ ଷ୍ଟାର୍ଟ କରିପାରିବେ। ପାଖାପାଖି ଯେଉଁଠି ହଷ୍ଟେଲ ରହୁଛି, ମିସିଂ ପିଲା ରହୁଛନ୍ତି, ପାଖାପାଖି ଯେଉଁମାନେ ବ୍ୟାଚଲର ରହୁଛନ୍ତି, ଅଫିସ୍ ୱାର୍କ କରିବା ପାଇଁ ଯାଉଛନ୍ତି ବହୁତ ଲୋକ, ସେମାନଙ୍କୁ ସମୟ ହେଉନି ରୋଷେଇ କରିବା ପାଇଁ। ସେମାନଙ୍କର ଟିଫିନ୍ ଆଉ ଯେଉଁ ରହିଛି ଲଞ୍ଚ ଯଦି ଆପଣ ଧରି ନେବେ, ତ କେତେଟା କ'ଣ କଣ୍ଟାକ୍ଟ ଆଣିକି ସେମାନଙ୍କୁ ରୋଷେଇ କରିକି ଖାଇବା ପାଇଁ ଦେବେ। ନିଶ୍ଚିତ ଭାବରେ ବହୁତ ଭଲ ବିଜନେସ୍। ହୋଟେଲରେ ଗୋଟେ ଗୋଟେ ଛୋଟ ହୋଟେଲ ସେମାନେ ବହୁତ ଭଲ କମେଇ ଦେଇଥାନ୍ତି। ଆପଣ ତ ହୋଟେଲ ପାଇଁ କୌଣସି ଦୋକାନ, ହୋଟେଲ ଯିବା ଦରକାର ନାହିଁ, ହୋଟେଲର ଭଡ଼ା ଦେବା ଦରକାର ନାହିଁ। ଆପଣ ନିଜ ଘରେ ହିଁ ତିଆରି କରିବେ, ଲୋକଙ୍କୁ ଦେବେ। ତ ବହୁତ ଭଲ ବିଜନେସ୍, ଏଥିରୁ ବହୁତ ଭଲ ପ୍ରଫିଟ୍ ପାଇପାରିବେ। ବାକି ରହିଛି ପନିପରିବା ଚାଷ। ପନିପରିବା ଚାଷ ବି, ଏ ବି ଗୋଟେ ବହୁତ ଭଲ ବିଜନେସ୍। ଆପଣ ଯଦି କମ୍ ପଇସାରେ ଏ ବିଜନେସ୍ଟାକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ପନିପରିବା ଚାଷ କରିପାରିବେ, ପନିପରିବା ବିକ୍ରି କରିପାରିବେ। ତ ଆପଣ ଜାଣିନଥିବେ, ଯେଉଁମାନେ ମଣ୍ଡିରୁ ଯେଉଁ ପନିପରିବା ଯେଉଁମାନେ ବିକ୍ରି କରନ୍ତି, ସେମାନେ ଯେତେବେଳେ ମଣ୍ଡିକୁ ଯାଆନ୍ତି, ଯେଉଁଟା ରେଟ୍ ଥାଏ, ଧର ଜହ୍ନି କିଲୋ 40 ଟଙ୍କା, ସେମାନେ 20 ଟଙ୍କାରେ ବିକ୍ରି କରିକି ଆଣନ୍ତି। ସେମାନଙ୍କର ଟ୍ରାନ୍ସପୋର୍ଟ ଚାର୍ଜ, ସେମାନଙ୍କର ଯେଉଁ ଦିନସାରା ବସିବେ, ସେମାନଙ୍କର କଷ୍ଟ, ସବୁ ସବୁକୁ ମିଶେଇ ମାସିକି ସେମାନେ ତାକୁ ଡବଲ ବିକ୍ରି କରିଥାନ୍ତି। ଧର 40 ଟଙ୍କାରେ, 20 ଟଙ୍କାରେ କିଣି ଆଣିଛନ୍ତି, ତାକୁ 40 ଟଙ୍କାରେ ସେମାନେ ବିକ୍ରି କରିବେ। ତ ବହୁତ ଭଲ ପ୍ରଫିଟ୍ ପରିବା ଚାଷର ଥାଏ, ଯଦି ଆପଣ ଠିକ୍ ଠାକ୍ ୱେରେ କରିବେ ଆଉ ଠିକ୍ ଠାକ୍ ପ୍ରାଇସ୍ ଆଉ ତା ସହିତ ଆଉ ଲୋକଙ୍କ ସହିତ ଭଲ ମାନେ ବିହେଭିଅର୍ ସହିତ ପରିବା ପନିପରିବା ବିକ୍ରି କରିବେ, ତାହେଲେ ବହୁତ ଭଲ ଚାଲିବ। ତା ସହିତ ରହିଛି ଯେଉଁଟା ଲୁଗା, ଶାଢ଼ୀ ହେଇଯାଉ, ଡ୍ରେସ୍ ହେଇଯାଉ, ଆପଣ ଘରେ ଆଣିକି ଫାଷ୍ଟ ରଖିବେ। ଶାଢ଼ୀ ଭଲ ଯେଉଁଟା ଡିମାଣ୍ଡ ରହିଛି, କଟନ୍ ଶାଢ଼ୀ ହେଉ, ସିଲ୍କ ଶାଢ଼ୀ ହେଉ, ଯେଉଁ ଭଳିଆ ଡିମାଣ୍ଡ ରହିଛି ଆପଣଙ୍କ ଏରିଆରେ, କ'ଣ ସେମାନେ ପିନ୍ଧିବା ପାଇଁ ଚାହୁଁଛନ୍ତି, ତ କେଉଁ ଭଳିଆ ଶାଢ଼ୀ ପିନ୍ଧିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଶାଢ଼ୀ ଆପଣ କିଣିବେ। ଆପଣ ଘରେ କିଛି ଷ୍ଟକ୍ ରଖିବେ, କିଛିଟା ମାର୍ଜିନ୍ ରଖିକି ଲୋକଙ୍କୁ ବିକ୍ରି କରିବେ। ଆପଣ ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟ ବି କରିପାରିବେ, ବ୍ୟାନରର ସାହାଯ୍ୟ ନେଇପାରିବେ, ୟୁଟ୍ୟୁବରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ତା ସହିତ ଇନଷ୍ଟାରେ ମଧ୍ୟ ଆଡ଼ଭର୍ଟାଇଜ୍ କରିପାରିବେ, ହ୍ୱାଟ୍ସଆପ୍ରେ ଆଡ଼ଭର୍ଟାଇଜ୍ କରିପାରିବେ। ଆପଣ ଛକ ପାଖାପାଖି ବ୍ୟାନର ମାରିପାରିବେ, ପୋଷ୍ଟର ମାରିପାରିବେ। ମାରିପାରିକି ଆପଣ ଆଡ଼ଭର୍ଟାଇଜ୍ କରିକି ଫାଷ୍ଟ କମ୍ ପଇସାରୁ ହିଁ ଷ୍ଟାର୍ଟ କରିକି ଆପଣ ଡ୍ରେସ୍, ଶାଢ଼ୀ ରଖିପାରିବେ, ଲୋକଙ୍କୁ ବିକ୍ରି କରିପାରିବେ କମ୍ ମାର୍ଜିନ୍ ରଖି ଆଉ ଭଲ ଲାଭ ବି। ବହୁତ ଜଣ ଏମିତି ମଧ୍ୟ କରୁଛନ୍ତି। ତା ସହିତ ରହିଛି ଟେଲର। ଟେଲର କେମିତି କ'ଣ କରିବେ? କୌଣସି ଦୋକାନ ଯିବା ଦରକାର ନାହିଁ, ସେଠି ଦୋକାନ ଖୋଲିବା ଦରକାର ନାହିଁ କି ଭଡ଼ା ଦେବା ଦରକାର ନାହିଁ। ଦୋକାନ ନେବା ପାଇଁ ଫାଷ୍ଟ ସିକ୍ୟୁରିଟି ତ ପ୍ରବଳ ହିଁ ନେଉଛନ୍ତି। ତ କିଛି କି ଦରକାର ନାହିଁ। ଘରେ ଯଦି ଆପଣଙ୍କର ଯଦି ଶିଖିଛନ୍ତି, ଟେଲରିଂ ଆଇଡ଼ିଆ ଅଛି, ଯଦି ନ ବି ଶିଖିଛନ୍ତି କିଛି ଅସୁବିଧା ନାହିଁ। ତ ୟୁଟ୍ୟୁବ୍ ଦେଖିକି ଆପଣ ସବୁ ଶିଖିପାରିବେ। ତ ଆପଣ ଫାଷ୍ଟ ଗୋଟେ ଘରେ ହିଁ ଖୋଲିବେ, ଚେଷ୍ଟା କରିବେ ଭଲସେ ଟିକେ କରିବା ପାଇଁ। କାରଣ ଦେଖନ୍ତୁ, ବିଭିନ୍ନ ଗାଁ ଗାଁରେ ଆମେ ଦେଖିବା ଘର ଘରକା ପ୍ରାୟତଃ ଟେଲର ଅଛି। ଯଦି ଆପଣ ଟିକେ କିଛି ଅଲଗା କରୁଛନ୍ତି ନା, ଲୋକ ଆପଣଙ୍କ ପାଖକୁ ଲାଇନ୍ ମାରିବେ, ହଁ, ଏଇ ଲୋକଟା ଭଲ କାଟୁଛି, ଭଲ ଡିଜାଇନ୍ କରୁଛି, ତ ଏଇଠି ହିଁ ଆସିବେ। ଆଉ ସେଇଭଳିଆ ପ୍ରାଇସ୍ ରଖିବେ, ପ୍ରାଇସ୍ ରଖିକି ଲୋକଙ୍କୁ ଦେବେ। ଲୋକଙ୍କର ଡିମାଣ୍ଡ ବହୁତ ଭଲ ରହିବ, ଅଲଗା ଦୋକାନ ଛାଡ଼ି ଆପଣଙ୍କ ପାଖକୁ ଆସିବେ। ତ ପ୍ରଥମରୁ ହିଁ ମାର୍ଜିନ୍ ଅଧିକା ନେବେ ନାହିଁ, ଠିକ୍ ଠାକ୍ କ୍ୱାଲିଟିରେ ତାଙ୍କୁ ସିଲେଇ କରିବେ। ସିଲେଇ ସାଟିସ୍ଫାଏଡ଼୍ ସେମାନେ ହେବା ଦରକାର। ତ ବହୁତ ଭଲ ବିଜନେସ୍। ଡିଜାଇନ୍ ଆପଣ ଯଦି ଶିଖି ଯାଉଛନ୍ତି, ଆପଣଙ୍କ ପଛରେ ଲୋକ ହିଁ ଗୋଡ଼େଇବେ ହିଁ ଗୋଡ଼େଇବେ। ତାପରେ ରହିଛି ଗ୍ରୋସରୀ ଦୋକାନ। ଆପଣ ଘରେ ସେଇଟା ହେଉଛି, ଗାଁରେ ହଉ ବା ସହରରେ ହଉ, ତ ଆପଣ ଗ୍ରୋସରୀ ସପ୍ ମଧ୍ୟ ଖୋଲିପାରିବେ। ଗ୍ରୋସରୀ ସପ୍ ଖୋଲିବା ପାଇଁ ଯେଉଁ ଆପଣ ଟଙ୍କା ଆପଣଙ୍କ ପାଖରେ ଅଛି, କମ୍ ଅଛି, ଆପଣ ଭାବୁଛନ୍ତି 5000 ଟଙ୍କାରେ, 5000 ଟଙ୍କାରେ ବହୁତ କିଛି ହେଇପାରିବ। ଆପଣ ଫାଷ୍ଟ କମ୍ କମ୍ ଜିନିଷ ଆଣିକି ରଖିବେ, ତ ବିକ୍ରି କରିବେ। ଧୀରେ ଧୀରେ ଲୋକ ଜାଣିଲେ, ବଢ଼ିଲେ, ଦୋକାନ ବଢ଼ିଲେ, ତାପରେ ବେପାରକୁ ବଢ଼େଇବେ। ଗ୍ରୋସରୀ ସପ୍ରୁ ଆପଣ ନିଶ୍ଚିତ ଭାବରେ, ଯଦି ଆପଣ ଗ୍ରୋସରୀ ସପ୍ଟା ଗୋଟେ ଲୋକାଲ ନେଇଗଲା, ମାର୍କେଟ ନେଇଗଲା, ତାହେଲେ ନିଶ୍ଚିତ ଭାବରେ ସବୁଦିନ ଲୋକ ଆପଣଙ୍କ ପାଖକୁ ଲାଇନ୍ ଲଗାଇବେ, ଆସିବେ, ସେଇଠୁ ହିଁ ଗ୍ରୋସରୀ ନେବେ। ଗୋଟେ ଜାଗାରେ ଲୋକ ସେଟିଂ ହେଇଗଲେ ସେଇ ଜାଗାକୁ ହିଁ ଆସନ୍ତି ଆଉ ପ୍ରାଇସ୍ ହିଁ ଠିକ୍ ଠାକ୍ ରେଟ୍ରେ ହିଁ ଦେବେ। ଆଉ ଡୁପ୍ଲିକେଟ୍ ଜିନିଷ ରଖିବେ ନାହିଁ। ବହୁତ ପ୍ରକାର ମାର୍କେଟରେ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ଜିନିଷରେ, ଆପଣ ଠିକ୍ ଠାକ୍ ଜିନିଷ, ଅରିଜିନାଲ୍ ଜିନିଷ ରଖିବେ ଆଉ ଲୋକଙ୍କୁ ଦେବେ। ରହିଛି ତାପରେ ହୋମମେଡ୍ ବେକରୀ ଆଣ୍ଡ ସ୍ନାକ୍ସ। ଇଏ ବି ଗୋଟେ ବହୁତ ଭଲ ବିଜନେସ୍। ଲୋକ ଚାହାନ୍ତିନି ବାହାର ଜିନିଷ ଖାଇବା ପାଇଁ। ଆଜିକାଲି ଲୋକ ବହୁତ ହେଲ୍ଥ କନସିୟସ୍ ହେଲେଣି, ତ ବାହାର ଜିନିଷ ଖାଇବା ପାଇଁ, ତେଲ ଇଏ ସିଏ ଖାଇବା ପାଇଁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ସବୁବେଳେ ଘରେ ଜିନିଷ। ଟିଫିନ୍ ହେଲା, ଛୋଟ ପିଲା କଥା କହିବା, ଟିଫିନ୍ ସେମାନେ କ'ଣ ନେବେ? ସକାଳୁ ଉଠିଲେ ମା ମାନଙ୍କର ଚିନ୍ତା, ଛୁଆକୁ ଟିଫିନ୍ କ'ଣ ଦେବି? ତ ନିଶ୍ଚିତ ଭାବରେ ଛୋଟ ଛୁଆ, ସିଏ ସ୍କୁଲ ଆସିବେ, କ'ଣ ଖାଇବେ? ଛୋଟ ଛୁଆ ହଉ, ବୟସ୍କ ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ତ ସେମାନେ ଖାଇବା ପାଇଁ ସନ୍ଧ୍ୟାବେଳେ କି ସକାଳେ କିଛିଟା ମାନେ ସ୍ନାକ୍ସ ଖାଇବା ପାଇଁ ସେମାନେ ଚାହାନ୍ତି। ତ ସେଇଟାକୁ ହିଁ ଯଦି ଆପଣ ଘରେ ତିଆରି କରିକି ପାଖାପାଖି ଆପଣଙ୍କର ପଡ଼ୋଶୀ ପାଖରୁ ଷ୍ଟାର୍ଟ କରିବେ, ଦୋକାନରେ ଧୀରେ ଧୀରେ ଦେବେ, ତ ଆପଣଙ୍କର ବେପାର ନିଶ୍ଚିତ ଭାବରେ ବଢ଼ିବ ଆଉ ଧୀରେ ଧୀରେ ବେପାରକୁ ବଢ଼େଇବେ। ଗୋଟେ ମନ ଲଗେଇକି ସବୁବେଳେ ବେପାରଟାକୁ କରିବେ। ତ ନାଇଁ, ହେଉନି, ହେବନି, କିଛି ଦିନ ତ ଟ୍ରାଏ କରିବେ, ଦେଖିବେ, ଧୀରେ ଧୀରେ ନିଶ୍ଚିତ ହିଁ ହେଇଯିବ। ଯଦି ଆପଣଙ୍କର ଇଚ୍ଛା ଅଛି ନା, ନିଶ୍ଚିତ ସେ ବେପାରଟା ସକ୍ସେସ୍ ହେବ ହିଁ ହେବ। ତାପରେ ରହିଛି ଅନଲାଇନ୍ ଟିଚିଂ। ଯଦି ଆପଣଙ୍କର ଟିଚିଂରେ ନଲେଜ୍ ରହିଛି, ଆପଣ କାହା ଘରକୁ ଯାଇକି ଟ୍ୟୁସନ୍ କରିପାରୁନାହାନ୍ତି, କାରଣ ବହୁତ ଜଣ ଲେଡ଼ିସ୍ ଅଛନ୍ତି, ତାଙ୍କର ହଜବେଣ୍ଡ ମାନେ ଚାହାନ୍ତିନି କି ବାପା ମା ମାନେ ଚାହାନ୍ତିନି ତାଙ୍କର ଝିଅ କି ତାଙ୍କ ସ୍ତ୍ରୀ ଯାଇକି ବାହାରେ ହିଁ କାହାକୁ ଟ୍ୟୁସନ୍ କରୁ, ଆଉ କାହା ଘରେ ଯାଇକି ଟ୍ୟୁସନ୍ କରୁ। ସେଇଥିରେ ହିଁ ଆପଣ ଅନଲାଇନ୍ କୋଚିଂ ଷ୍ଟାର୍ଟ କରିପାରିବେ। ଏଥିପାଇଁ ଜିରୋ ଇନଭେଷ୍ଟମେଣ୍ଟ। ଆପଣ 5000 ଟଙ୍କା କିଛି ଦରକାର ହିଁ ନାହିଁ। ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ସେଟ୍ ଅଛି, ତ ସେଇଥିରେ ହିଁ ଷ୍ଟାର୍ଟ କରିପାରିବେ। ଆପଣ ଅନଲାଇନ୍ କୋଚିଂ ଷ୍ଟାର୍ଟ କରିପାରିବେ। ଆପଣଙ୍କର ଯେଉଁ ଯେଉଁ ସବଜେକ୍ଟରେ ନଲେଜ୍ ଅଛି, ସେଇ ସବଜେକ୍ଟ ୱାଇଜ୍ ଆପଣ କ୍ଲାସ୍ କରିପାରିବେ। ଯଦି ସବୁ ସବଜେକ୍ଟରେ ନଲେଜ୍ ଅଛି, ବହୁତ ଭଲ କଥା, ଆପଣ ବହୁତ ଭଲ ପିଲା ମଧ୍ୟ ପାଇପାରିବେ। ଏ ବି ବହୁତ ଭଲ ବିଜନେସ୍, କାରଣ ଆଜିକାଲି ସବୁ ପ୍ରାୟ ଅନଲାଇନ୍ ହେଇଗଲାଣି। ଧୀରେ ଧୀରେ ଅନଲାଇନ୍ ଆଡ଼କୁ ଲୋକ ହିଁ ଆଗେଇଲେଣି। ତ ଆପଣ ଅନଲାଇନ୍ ଟ୍ୟୁଟର କରିକି ନିଶ୍ଚିତ ଭାବରେ ଭଲ କମେଇ ପାରିବେ। ତାପରେ ରହିଛି ହ୍ୟାଣ୍ଡମେଡ୍ କ୍ରାଫ୍ଟ ଆଣ୍ଡ ଜୁଏଲାରୀ। ଏଇଟା କ'ଣ? ଆପଣ ଘରେ ରହିକି ଜିନିଷ ତିଆରି କରିବେ। ଇନଷ୍ଟ୍ରୁମେଣ୍ଟ ବାହାରୁ କିଣିକି ଆଣିବେ, ନହେଲେ ଅନଲାଇନ୍ରୁ କିଣିକି ଆଣିବେ, ଘରେ ତିଆରି କରିବେ ଜୁଏଲାରୀ। ସେଇଟା କ୍ରାଫ୍ଟ ହେଇଗଲା, ମାନେ ଘରର ସାଜସଜା ଜିନିଷ ହଉ, ଅଲଗା ବିଭିନ୍ନ ପ୍ରକାର ଫୁଲ ହେଇଯାଉ, ବିଭିନ୍ନ ପ୍ରକାର ଜିନିଷ ଆପଣ ଇନଷ୍ଟ୍ରୁମେଣ୍ଟ କିଣିକି ଆଣିବେ, ଘରେ ବନେଇବେ। ଘରେ ବନେଇକି ଫାଷ୍ଟ ବିକ୍ରି କରିବେ ପାଖାପାଖି ଲୋକଙ୍କୁ, ନହେଲେ ଦୋକାନକୁ ଧରିବେ। ତ ଯଦି ସେଇଟା ଚାଲିଲା, ଆପଣଙ୍କର ହ୍ୟାଣ୍ଡମେଡ୍ ଜିନିଷଟା ଯଦି ଚାଲିଲା, ଭଲ ଡିମାଣ୍ଡ ରହିଲା, ନିଶ୍ଚିତ ଭାବରେ ଧୀରେ ଧୀରେ ବେପାରକୁ ବଢ଼େଇବେ ଆଉ ନିଜେ ଗୋଟେ ଦୋକାନ ଖୋଲିକି ମଧ୍ୟ ଆରମ୍ଭ କରିପାରିବେ। ଏହା ହିଁ ଥିଲା ଆଜିର ବିଭିନ୍ନ ପ୍ରକାର ଆଇଡ଼ିଆ ଆପଣମାନଙ୍କ ପାଇଁ। ସରକାର ଯେହେତୁ 5000 ଟଙ୍କା ଆପଣମାନଙ୍କୁ ଦେଇଛନ୍ତି, ତାକୁ ଏଣେ ତେଣେ ନଷ୍ଟ ନ କରି, ଏଣେ ତେଣେ ଖର୍ଚ୍ଚ ନ କରି ଠିକ୍ ଜାଗାରେ ଲଗାଇଲେ ଆଉ ବିଜନେସ୍ର ଠିକ୍ ଜାଗାରେ ଲଗାଇଲେ ଉଚିତ ମୂଲ୍ୟ ପାଇପାରିବେ। ମୁଁ 5 ଲକ୍ଷ ଟଙ୍କା ଥମ୍ବନେଲ୍ରେ କ'ଣ ଲେଖିଛି? ଆପଣ ଆହୁରି ମଧ୍ୟ କମେଇ ପାରିବେ ଯଦି ଥରେ ବିଜନେସ୍ ସେଟେଲ୍ ହେଇଗଲା। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।